ବର୍ଷା ପାଣିରେ ଭାସିଗଲା ସ୍ୱାସ୍ଥ୍ୟ କେନ୍ଦ୍ର। ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ପାଣି କାଢି କାଢି ନୟାନ୍ତ କର୍ମଚାରୀ। ରାଜଧାନୀ ଉପକଣ୍ଠରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବାଲିପାଟଣାରେ ଭାସିଲା ଡାକ୍ତରଖାନା। ଖଟିଆରେ ଚାଲିଲା ରୋଗୀ ସେବା। ଅସରାଏ ବର୍ଷାରେ ଡାକ୍ତରଖାନାର ଏଭଳି ଅବସ୍ଥା ରୋଗୀ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ବୁଧବାର ବର୍ଷା ହେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଚାରିପଟେ ପାଣି ଜମିଥିଲା। ଅପରାହ୍ନରେ ଡାକ୍ତରଖାନାରେ ପାଣି ପଶିଗଲା। ବିଭିନ୍ନ ବିଭାଗରେ ବର୍ଷା ଜଳ ଲହଡ଼ା ମାରିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ତେଣୁ ଡାକ୍ତରଖାନା ବାରଣ୍ଡାରେ ଖଟିଆ ପକାଇ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ବୃଦ୍ଧ ଓ ମହିଳାମାନେ ଇଞ୍ଜେକ୍ସନ ଓ ସ୍ଲାଇନ୍ ନେବା ପରେ କାଠ ବେଞ୍ଚରେ ବିଶ୍ରାମ କରିଥିଲେ। ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ବହୁ ଅସୁବିଧା ଭୋଗିଥିଲେ। ସେପଟେ ଡାକ୍ତରଖାନା କର୍ମଚାରୀଙ୍କୁ ମଧ୍ୟ ପାଣି ବହି ବହି ନୟାନ୍ତ ହେବାକୁ ପଡ଼ିଥିଲା। ତେବେ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏକ ଠିକା ସଂସ୍ଥା ଡାକ୍ତରଖାନା ବାହାରେ ଗୋଡ଼ିଗଦା କରିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।